କବି ଶ୍ରୀ ରମାକାନ୍ତ ରଥଙ୍କ ରଚିତ କବିତା ପୁସ୍ତକ ଶ୍ରୀ ରାଧାର କବିତା 6। ତମେ ମୋତେ ଯେଉଁଥର ପ୍ରଥମେ ଛୁଇଁଲ, ମୋ ଭିତରେ ରହିଥିବା ସବୁ ଶୂନ୍ୟ ସ୍ଥାନ ହଠାତ୍ ମୁଖର ହେଲା। ପ୍ରତ୍ୟେକ ଦିଗରୁ ତମେ ମୋତେ ଡାକୁଥିବା ପରି ଜଣାଗଲା, ମୁଁ ଯାହା ହୁଅନ୍ତି ତାର ଆକାଂକ୍ଷା ଭିତରୁ। ସେ ଡାକରେ ଉଚ୍ଚାରଣ ନଥିଲା, ପଦେ ବି କଥା ତମେ କହିନ, ଅଥଚ ମୋତେ ଲାଗିଲା ଯେ ସପ୍ତ ସିନ୍ଧୁଙ୍କ ଗର୍ଜନ ଅପେକ୍ଷା ପ୍ରବଳତର ସ୍ୱରରେ ଡାକୁଛ। ବାରମ୍ବାର ବଜ୍ରପାତ, ବାରମ୍ବାର ଭୂକମ୍ପରେ ତମେ ଧୂଳିସାତ କରି ମୋର ସଯତ୍ନ ନିର୍ମିତ ରୂପ ରୂପାନ୍ତରମାନ ମୁଁ ଯାହା ହୁଅନ୍ତି ନିର୍ଭୟରେ ତାହା ହୋଇଯିବାକୁ କହୁଛ। ସେତେବେଳେ ମୁଁ ନିଜର ନାନାବିଧ ଭୂମିକାମାନଙ୍କ ଆଢ଼ୁଆଳେ ଲୁଚିଗଲି। ସେମାନଙ୍କ ବକ୍ତବ୍ୟ ସବୁକୁ ମୁଁ ନିଜେ ବିଶ୍ୱାସ କଲା ଭଳି କହିଗଲି। ଦହି ଦୁଧ ବିକିବାର ହିସାବ ଓ କ୍ଷୁଦ୍ରାଦପି କ୍ଷୁଦ୍ର ଦ୍ୱିଧାମାନ ଅଭିଳାଷମାନ ମୁଖସ୍ଥ ସଂଳାପ କରି ବଖାଣି ବସିଲି। ବେଳେବେଳେ ଲାଗୁଥିଲା ଏଇ ସତ ମୋର ସୀମାବଦ୍ଧ ଜୀବଦଶା, ତା ଭିତରେ ଆହୁରି ସୀମିତ ମୋଟାମୋଟି ନିରୁତ୍ତାପ ଏ ଯୌବନ। ଦିନେ ଭୁଲିଯିବି ତମେ ମୋତେ ଛୁଇଁବା ମୁହୂର୍ତ୍ତ। ଆଖିରେ ଆଖିଏ ନିରୁଦ୍ବିଗ୍ନ ଦୃଷ୍ଟି ଧରି ଆଗ ଭଳି ଦେଖୁଥିବି କଦମ୍ବ ଗଛରେ ଫୁଲ ଫୁଟେ ଓ ମଉଳେ, ଝଲମଲ ଦିଶେ ନଈ ପାଣି ଚନ୍ଦ୍ର କିରଣରେ। ତଥାପି ମୁଁ ଜାଣିଥିଲି, ପ୍ରଥମେ ଛୁଇଁଲ ତମେ ମୋତେ ଯେଉଁଥର, ଆଜି ହେଉ କାଲି ହେଉ ଦିନେ ନା ଦିନେ ମୁଁ ତମକୁ ଅବଶ୍ୟ ଦେବି ମୋର ଅଙ୍ଗୀକାର। ତଥାପି ମୁଁ ଜାଣିଥିଲି, ପ୍ରଥମେ ଛୁଇଁଲ ତମେ ମୋତେ ଯେଉଁଥର, ଆଜି ହେଉ କାଲି ହେଉ ଦିନେ ନା ଦିନେ ମୁଁ ତମକୁ ଅବଶ୍ୟ ଦେବି ମୋର ଅଙ୍ଗୀକାର। ଚୁପ୍ ହୋଇଯିବି, ମୁଁ ଯାହା ହୁଅନ୍ତି ତାହା ହୋଇଯିବି ମାତ୍ର ରାତିକ ଭିତରେ। ଚୁପ୍ ହୋଇଯିବି, ମୁଁ ଯାହା ହୁଅନ୍ତି ତାହା ହୋଇଯିବି ମାତ୍ର ରାତିକ ଭିତରେ। ତମକୁ ମୁଁ କାଳ କାଳ ଜାକି ଧରିଥିବି ବିବସନ ଅନ୍ତଃକରଣରେ। ତମକୁ ମୁଁ କାଳ କାଳ ଜାକି ଧରିଥିବି ବିବସନ ଅନ୍ତଃକରଣରେ।